ଆପଣମାନଙ୍କ ମୋବାଇଲରେ ଗୁଗୁଲର ଷ୍ଟୋରେଜ କିମ୍ବା ଜିମେଲର ଷ୍ଟୋରେଜ ଯଦି ପୁରା ଭର୍ତ୍ତି ହେଇଯାଇଛି ଆଉ ଆପଣ ତାକୁ ଆଡଭାନ୍ସ ତରିକାରେ ତାକୁ ଖାଲି କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, 2025ରେ ଏକ ନୂଆ ଅପଡେଟ୍ ଆସିଛି। ଏହାଦ୍ୱାରା ଆପଣ ଗୁଗୁଲ ଏବଂ ଜିମେଲର ଷ୍ଟୋରେଜକୁ ପ୍ରିମିୟମ କିମ୍ବା କୌଣସି ଡାଟା ଡିଲେଟ୍ ନ କରିକି ଆପଣ ମଧ୍ୟ ଖାଲି କରିପାରିବେ। ଆଉ କେମିତି କରିବେ, ଆଉ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ଯେଉଁ ଜିମେଲ ଆଇଡିର ଷ୍ଟୋରେଜ ଖାଲି କରିବା ପାଇଁ ଚାହୁଁଛନ୍ତି, ସେହି ଆଇଡିର ମୋବାଇଲ ବ୍ରାଉଜର ଲଗ୍ଇନ୍ ହୋଇଥିବା ଦରକାର। ଆଉ ତାପରେ ଗୁଗୁଲ କ୍ରୋମକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ ଗୁଗୁଲ ଫଟୋ। ଏହା ଉପରେ ତିନି ଲାଇନର ମେନୁ ଦେଖାଯିବ, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏବେ ଆପଣଙ୍କୁ ଷ୍ଟୋରେଜ ଖାଲି ଥିବା ଅପସନକୁ କ୍ଲିକ୍ କରନ୍ତୁ। ଆଉ ଟିକେ ସ୍କ୍ରୋଲ କରିକି ତଳକୁ ଆସିଲେ ରିକଭର ଷ୍ଟୋରେଜ ଏବଂ ଷ୍ଟୋର ମ୍ୟାନେଜମେଣ୍ଟ ବୋଲିକି ଅପସନ ଆସିବ, ସେଠି ଆପଣ କ୍ଲିକ୍ କରନ୍ତୁ। ତାପରେ କମ୍ପ୍ରେସ ଫଟୋ ବା ଭିଡିଓ ବୋଲିକି ଅପସନକୁ ଦେଖାଯିବ, ସେଟାକୁ ଏହାକୁ କ୍ଲିକ୍ କରିକି କମ୍ପ୍ରେସ ଆରମ୍ଭ ହେବ। ଏହା ପୁରା ହେବାକୁ ପ୍ରାୟ କିଛି ସମୟ ଲାଗିପାରେ। ଆଉ ଆପଣମାନଙ୍କ ତାହା ସମ୍ପୂର୍ଣ୍ଣ ହେଲେ ଆପଣମାନେ ଆପଣଙ୍କ ଜିମେଲ ଏବଂ ଗୁଗଲ ଡ୍ରାଇଭ ଷ୍ଟୋରେଜକୁ ପ୍ରଚୁର ଖାଲି କରାଯାଇପାରିବ। ଆଉ ଏହି ଭିଡିଓକୁ ଯଥାସମ୍ଭବ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡିଓଟିକୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।